ତ ପିଲାମାନେ ପୁଣି ଥରେ ଆଉ ଏକ ଭିଡିଓରେ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ହେଲେ ପୂର୍ବେ ଆମେ ଆଲୋଚନା କରୁଥିଲେ, ଦେଖ ପିଲେ ତୁମ ମାନଙ୍କର 109 ନମ୍ବର ପୃଷ୍ଠକୁ। ହଁ, ତୁମ୍ଭର ଚରିତେ ନିଜେ ହୋଇବି ମୋହିତ, ଯାଉଛନ୍ତି ସୁଦୟ ମହର୍ଷି ସହିତ, କରିବାକୁ ତୁମ୍ଭ ପାଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରିଆ କର୍ଷଣ। ସବୁବେଳେ ରାମ ସୀତାଙ୍କ କାହାଣୀ ରାମାୟଣକୁ ସେ ଗାଉଛନ୍ତି, ପରନ୍ତୁ ଆଜି ସେ ବାହାରିଛନ୍ତି ମହର୍ଷି ବାଲ୍ମୀଙ୍କ ସହିତ ଯିବା ପାଇଁ। କେଉଁଠିକୁ ଯିବା ପାଇଁ? ନା ଅଶ୍ୱମେଧ ଯଜ୍ଞ। ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଆୟୋଜନ କରିଥିଲେ, ବାଲ୍ମୀକି ଋଷିଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ବାଲ୍ମୀକି ଋଷି ଯାଇଛନ୍ତି ଜଙ୍ଗଲରେ, ସରି ବାଲ୍ମୀକି ଋଷି ଯାଇଛନ୍ତି, ସାଙ୍ଗରେ ଲବ କୁଶଙ୍କୁ ନେଇକି ଯାଉଛନ୍ତି। ବୁଝିପାରିଲା? କାହିଁକି ଲବ କୁଶ ଯାଉଛନ୍ତି? ନା ତୁମ୍ଭର ଚରିତେ ନିଜେ ହୋଇବି ମୋହିତ। ତୁମର ଚରିତ୍ରରେ ହେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଆପଣଙ୍କ ଚରିତ୍ରରେ, ଆପଣଙ୍କ ଜୀବନ ଚରିତ୍ରରେ ଆଜି ଗାଉଥିଲେ ଗୀତରେ ନା, ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଯାଉଛନ୍ତି। ଆପଣଙ୍କ ଚରିତ୍ରରେ ନିଜେ ହୋଇ ବିମୋହିତ। ଆପଣଙ୍କ ଚରିତ୍ରରେ ସେମାନେ ବିମୋହିତ ହେଇଛନ୍ତି, ସେମାନେ ଆକର୍ଷଣ ଆସକ୍ତ ହୋଇଛନ୍ତି, ବିଶେଷ ଭାବରେ ମୁଗ୍ଧ ହୋଇଛନ୍ତି ଆପଣଙ୍କ ଚରିତ୍ରରେ। ତେଣୁ ସେ ଶିଶୁ ଦ୍ୱୟ ମହର୍ଷି ବାଲ୍ମୀକି ସହିତ ଆଜି ଯାଉଛନ୍ତି। କଣ ପାଇଁ ଯାଉଛନ୍ତି? ନା କରିବାକୁ ତୁମ୍ଭ ପାଦ ପଙ୍କଜ ଦର୍ଶନ। ତୁମର ପାଦ ପଙ୍କଜ, ତୁମ ପଦ୍ମ ଭଳି ପାଦକୁ ଦର୍ଶନ କରିବା ପାଇଁ ଆଜି ଯାଉଛନ୍ତି। ଦେନ୍ ମନ ତାଙ୍କ ନେଉଅଛି କରିଆ କର୍ଷଣ। ତୁମ ପାଦ ପଙ୍କଜରେ ଦର୍ଶନ କରିବା ପାଇଁ ଯେଉଁ ଆକର୍ଷଣ ସୃଷ୍ଟି ହେଇଛି ତାଙ୍କଠି, ମନ ତାଙ୍କର ଟାଣି ନେଇଛି। ବୁଝିପାରିଲା? ମନ ତାଙ୍କର ଟାଣୁଛି। ତେଣୁ ସେ କଣ କରିଛନ୍ତି? ମହର୍ଷି ବାଲ୍ମୀକି ସହିତ ଯିବା ପାଇଁ ବାହାରିଛନ୍ତି। ଆପଣଙ୍କର ପଦ ପଙ୍କଜକୁ ଥରେ ଦର୍ଶନ କରିବା ପାଇଁ ମନ ତାଙ୍କର ଆକର୍ଷଣ କରିଛି। ଏବଂ ଆଉ କଣ କରିছে? ସେଠି ଗାଇବେ। କଣ ଗାଇବେ? ରାମାୟଣ ଗାଇବେ। ବାଲ୍ମୀକି ଋଷି ଶିଖେଇଛନ୍ତି ନା, ଗାଇବେ। କଣ ଗାଇବେ? ଦେଖ ବିରେ, ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦୟ ହୁଏ ହାଣି, ନ ଶୁଣିଲେ ତହି ପ୍ରତି ଧାଉଁଥାଏ ମନ, ନ ହୁଅଇ କରି ତାର ଔତ୍ସୁକ୍ୟ ମନ। କହୁଛନ୍ତି ମାତା ସୀତା, କହୁଛନ୍ତି କଣ କହୁଛନ୍ତି? କହୁଛନ୍ତି ଶୁଣାଇବେ। ମହର୍ଷି ବାଲ୍ମୀକି ସହିତ ବାହାରିଛନ୍ତି ଆପଣଙ୍କ ପାଦ ପଙ୍କଜକୁ ଦର୍ଶନ କରିବା ପାଇଁ। ମନ ତାଙ୍କର ଟାଣି ନେଉଛି, ପରନ୍ତୁ ସେଠି ଯାଇ ସେ କଣ କରିବେ? ଆପଣଙ୍କୁ ଶୁଣାଇବେ। କଣ? ନା ତୁମ୍ଭ ଗତ ଦୁଃଖର କାହାଣୀ। ତୁମ୍ଭ କହିଲେ ହେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଆପଣଙ୍କର ଗତ କହିଲେ, ଦେଖ ଏଠି ଗତ କହିଲେ ବିତି ଯାଇଥିବା ବା ବିଗତ ଦିନର ଦୁଃଖର କାହାଣୀ। 14 ବର୍ଷ ବନବାସ ପରେ ପୁଣି ସୀତା ଚୋରି ପରେ ସୀତା ଆସିବେ, ପୁଣି ରାବଣ ସହିତ ଯୁଦ୍ଧ ହବ, ପୁଣି କେତେ ପ୍ରକାରର କଷ୍ଟ ସ୍ୱୀକାର କରିବେ। ତାପରେ ଅଗ୍ନି ପରୀକ୍ଷା, ପୁଣି ଆସିବେ ଅଯୋଧ୍ୟାକୁ, ସେଠି ପୁଣି ପ୍ରଜା ନିରଞ୍ଜନ କରିବାକୁ ଯାଇ ପତ୍ନୀ ସୀତାକୁ ମଧ୍ୟ ଅରଣ୍ୟରେ ନିବାସନ ଦଣ୍ଡ ଦେବେ। ତାହେଲେ ଏଇ ଯୋଉ ଦୁଃଖର କାହାଣୀ, ଏଇ ଦୁଃଖର କାହାଣୀକୁ ସେଠି ସେ ଶୁଣାଇବେ, ରାମାୟଣ ଗାଇବେ। ଦେନ୍ ଯା ଶୁଣିଲେ ଦୁଃଖିନୀର ହୃଦୟ ହୁଏ ହାଣି। ଏଇ କଥାକୁ ଶୁଣିଲେ, ଏଇ ଯେଉଁ କଥା ଶୁଣିଲେ ଏଇ ଦୁଃଖିନୀର ସୀତାର, ଏଇ ଦୁଃଖିନୀ ସୀତାର ହୃଦୟ ହାଣି ହେଇଯାଏ, ହୃଦୟ ଭାଙ୍ଗିଯାଏ। ସେ କଥା ସେଠି ଯାଇ ଶୁଣେଇବେ। ଏବଂ ଦେଖ ପିଲେ, ଏ କଥାକୁ ଶୁଣିଲେ ସୀତାଙ୍କୁ ଭାରି ଦୁଃଖ ଲାଗେ। ଦୁଃଖ ଲାଗେ ସତ, ପରନ୍ତୁ ସେ କଥାକୁ ଶୁଣିବା ପାଇଁ ତାଙ୍କ ମନ ସବୁବେଳେ ଧାଉଁଥାଏ। ଏବଂ
ନଇ କରି ତାର ଔସୁକ୍ୟ ଦମନ। ତାର ଅସୁକ୍ୟ କହିଲେ ଆଗ୍ରହ ବା ଉତ୍ସୁକତା, ଦମନ କହିଲେ ତ୍ୟାଗ। ତାହେଲେ ଏଇ ରାମାୟଣ କଥା ଶୁଣିଲେ ତମମାନଙ୍କୁ ଦୁଃଖ ଲାଗିବ ସତ, ପରନ୍ତୁ ଥରେ ଶୁଣିବା ପାଇଁ ଯେଉଁ କଥାକୁ ନ ଶୁଣିଲେ ଏଇ ରାମାୟଣ କଥାକୁ ନ ଶୁଣିଲେ ତମମାନଙ୍କ ମନ କଣ ହେଉଥିବ, ବାରମ୍ବାର ଧାଉଁଥିବ। କଣ ପାଇଁ ନା, କାରଣ ମନରେ ଗୋଟେ ଔତ୍ସୁକ୍ୟ ଜାଗ୍ରତ ହୋଇଥିବ ବା ଗୋଟେ ଆଗ୍ରହ ହେଉଥିବ। ଔତ୍ସୁକ୍ୟ କହିଲେ ଆଗ୍ରହ, ଆଗ୍ରହକୁ ତମେମାନେ ଦମନ କରିପାରିବନି, ଆଗ୍ରହକୁ ତମେମାନେ ତ୍ୟାଗ କରିପାରିବନି। ତାହେଲେ ସେ ଯେଉଁ ଦୁଃଖର କାହାଣୀକୁ ଶୁଣିଲେ ଦୁଃଖିନୀର ହୃଦୟ ହାଣି ହେଇଯାଉଥିବ ମଧ୍ୟ। ଯେଉଁ କଥାକୁ ନ ଶୁଣିଲେ ମନ ଶୁଣିବା ପାଇଁ ସେ କଥାକୁ, ଏବଂ ତାର ଔତ୍ସୁକ୍ୟ, ତାର ଆଗ୍ରହକୁ ଦମନ କରି ହୁଏ ନାହିଁ। ସେ କଥାକୁ ଶୁଣିବା ପରେ ଯେମିତି ଭୂତ ଫିଲ୍ମ ଦେଖିଲେ ଆମକୁ ଡର ଲାଗେ ସତ, ପରନ୍ତୁ ଭୂତ ଫିଲ୍ମ ଦେଖିବାରେ ଆଗ୍ରହ ଥାଏ। ସେଇଭଳିଆ ଆଉ କଣ, ସେଇଭଳିଆ ଆଉ କଣ। ତାହେଲେ ସେଇ କଥା ଶୁଣିଲେ ଆମକୁ ଦୁଃଖ ଲାଗିବ। ଯାତ୍ରାରେ ଗୋଟେ ଜାଗାକୁ ଅନେଇ ରହିଲେ ଥପ ଥପ କରି ଲୁହ ଝରିବ ସତ, ପରନ୍ତୁ ଯାତ୍ରା ଦେଖିବା ପାଇଁ ଆମର ଭାରି ଉତ୍ସୁକତା ଥିବ। ସେଇ ଉତ୍ସୁକକୁ ଆମେ ଦମନ କରିପାରୁନଥିବା ନା ନାଇଁ, କାହିଁକି ନା ତା ଆଡକୁ ମନ ଧାଉଁଥିବ, ପଛେ ଆମେ ଏହାକୁ ଦେଖୁ କାନ୍ଦୁଥିବା, ପରନ୍ତୁ ଆମ ଉତ୍ସକୁ ଆମେ ଦମନ କରିପାରୁନଥିବା। ସେଇ କଥାକୁ ଏଠି ମାତା ସୀତା କହୁଛନ୍ତି ଯେ ଆପଣଙ୍କୁ ସେଠି ଯାଇ ସେ ଦୁଃଖର କାହାଣୀ ଶୁଣେଇବେ, ଯେଉଁ କଥାକୁ ଶୁଣିଲେ ଏଇ ଏଇ ଦୁଃଖୀର ହୃଦୟ ହାଣି ହେଇଯାଇଥାଏ, ପରନ୍ତୁ ସେ କଥାକୁ ନ ଶୁଣିଲେ ମୋ ମନ ବାରମ୍ବାର ହେଉଥାଏ ସେ କଥାକୁ ଶୁଣିବା ପାଇଁ, କାରଣ ମୁଁ ତାର ଔତ୍ସୁକ୍ୟ ଦମନ କରିପାରେନି। ଶୁଣିବାର ଆଗ୍ରହକୁ ମୁଁ ତ୍ୟାଗ କରିପାରେନି। ଏବଂ ତାପରେ କଣ ଅଛି ଦେଖ ପିଲେ, ଏସବୁ ପରବର୍ତ୍ତୀ ସମୟରେ ଆଲୋଚନା କରିବା, ଠିକ ଅଛି। ହେଲେ ପିଲେ ଆଜି ପାଇଁ ବାସ୍ ଏତିକି।